ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆସିଛି ଶାଗ ତୋଳିବା ପାଇଁ। କେତେ ଖରାରେ ବି ଆମେ ଯାଇଛୁ ଶାଗ ତୋଳିବା ପାଇଁ। ଆଜି ତ ଖରା ମାନେ ଅଲଗା ପ୍ରକାର। ଦେଖନ୍ତୁ, ମୁଁ ଏଇଠି ଶାଗ ତୋଳୁଛି। ଶାଗର ନାଁ କ'ଣ? ଶାଗର ନାଁ ହେଉଛି ମଦରାଙ୍ଗ ଶାଗ। ଆପଣଙ୍କ ଗାଁରେ ଦେଖନ୍ତୁ, ମୁଁ ଏଠି ବାଛୁଛି। ବାଛି ସାରିଲା ପରେ ତାକୁ ଭଲସେ ଧୋଇବି। ଦେଖନ୍ତୁ। ଆପଣ ଆଗକୁ ଦେଖିବେ କେମିତି ତାକୁ ଧୋଉଛି। ତାପରେ ଏଠି ସେଇ ଶାଗରେ ପଡ଼ିବ, ଆମେ କରିବୁ ନା ବେସର ଶାଗ, ସେଥିପାଇଁ ଆଳୁ ପଡ଼ିବ। ଆଳୁ କଟା ହେଉଛି। ମୋତେ ତ ପରିବା କାଟି ଆସେନି, ତଥାପି ଟ୍ରାଏ କରୁଛି ଆଉ। ଆଇଲା ଗୋଟେ ଗୋଟେ ଖାଆନ୍ତି କେମିତି? ତାପରେ ଆମର ଲାଇନ୍ ନଥିଲା ଆଜି, ସେଥିପାଇଁ ଆମେ ଶିଳରେ ବାଟୁଛୁ। ଶିଳ ପୁରାତନ ଉପାୟ। ଶିଳରେ ତ ମୋତେ ଆସିବନି। ଦେଖନ୍ତୁ, ମୁଁ କେମିତି ବାଟୁଛି, ହସି ହସି ଏତେ ଗଡ଼ିବେ ସ୍ପିଡ୍ ଆପଣ। ଏତେ ସ୍ପିଡ୍ ନା ଆସେନି ବୋଲି। ଇଏ ହେଉଛି ଆମର ବଡ଼ ବିଲେଇ। ତାପରେ ତାର ଛୁଆ ବି ଅଛି, ଦେଖିବେ। ଦେଖନ୍ତୁ, ମୁଁ ତାୱା, ସରି, କରେଇ ଗରମ କରିକି ତେଲ ପକାଇଦେଲି। ତାପରେ ଲଙ୍କା ଫୁଟଣ ପକାଇଦେଲି। ତାପରେ ଆଳୁକୁ ଭଲସେ ପକାଇକି ଭାଜିଲି। ଆଳୁ ଭାଜି ସାରିଲା ପରେ ତା ଦେହରେ ଲୁଣ ହଳଦୀ ଆଡ଼୍ କରିକି, ଆମର ଯେଉଁ ବଟା ହେଇଥିଲା ତାକୁ ଦେଇକି, ଟିକେ ପାଣି ଦେଇକି ଭାଜି ଦେଲା ପରେ ତାକୁ ଘୋରେଇ ଦେବା। ଇଏ ହେଉଛି ଆମ ଛୋଟ ବିଲେଇ, ମୁଁ ଲାଗୁଛି ତା ସାଙ୍ଗରେ। ତାପରେ ଏଠି ହେଇଗଲା ପରେ, ଆଳୁ ସିଝିଲା ପରେ ଆମେ ଶାଗ ପକାଇଦେଲେ ଏଠି ଆମର ରେଡ଼ି ହେଇଗଲା ମଦରଙ୍ଗ ଶାଗ।